नमस्कार, सुप्रभात। मुझ ज्योतिर्विद डॉक्टर राजकिशोर पाणी आपण मान को स्वागत करुच भाग्य और भविष्य लाइफ को। दर्शक बंधु, आप मान प्रश्न आप मान समस्या उपर आम कार्यक्रम भाग्य और भविष्य आपण मान प्रश्न रोच समस्या रोचे स्क्रीन में फ्लाश होता नंबर में आपड़ आमको कल करूँ। कल करा बेले आपर सठिक जन्म तारीख, जन्म समय और जन्म स्थान कहतु। दर्शक बंधु, जमीक आपने जानते प्रत्येक दिन आम किसी विषय पर आलोचना करतमान समय शिक्षा वृत्ति चाकरी पर आलोचना करपर प्रफेसनाल कैरियर केमती रवर्नमेंट जब करेंगे कि प्राइवेट जब फोकस करेंगे, बिजनेस करेंगे कि आप कौन करेंगे, आपंकर प्राइवेट सर्विस कौन कौन जोग आप देखा दरकार, हरस्कोप कौन जोग विशेष रही आप प्राइवेट सर्विस रे फोकस करेंगे। गवर्नमेंट सर्विस कारग्रह जमीक आम आलोचना कर सूर्य उपर सूर्य जातक बहुत भल अच्छी स्ट्रंगली पोजिशन रखुच्छी आपस्कोप्रे बहुत भल आपको पोजिशन मिल पार जहाँ भी चाहूँ रिक्वयरमेंट हिसाब से बहुत भल जब मिल विशेषकर देखो जातक सूर्य जदि लग्नाधिपति कि लग्न पोजिशन रखुच्छे जमीक सिंह राशि पोजिशन रोच मेषराशि उच्च अवस्था रोचे सूर्य बहुत स्ट्रंग रहा भी चाहूँ रिक्वयरमेंट रखुच्च बहुत भल अचिवमेंट आपको मिल पार जब को लेकिन गवर्नमेंट सर्विस आपको मिल पार कि दशा जी आस सूर्यर लग्नाधिपतर दशा आसे बहुत भल जब आप जहाँ भी चाहूँ रिक्वयरमेंट हिसाब से आपंकर जहाँ भी डिजायर हो हिसाब से आप जब पाइपर विशेषकर जब्पाई देखा दरकार। टेन्थ हाउस प्रोफेशनल हाउस आपंकर देखा जाए टेन्थ हाउस, टेन्थ हाउस जी स्ट्रंग अच्छी लग्न जी स्ट्रंग अच्छी आपड़ा डिशन ना चाहूँ लग्न सहित टेन्थ हाउस कनेक्शन रही बहुत भल जब आपर जहाँ भी रिक्वयरमेंट रखुच्च जब को लेकिन आपंकर रिक्वायरमेंट फुलफिल हम ये सब जिनस को आलोचना कर सूर्य केतु कंजक्शन पर आलोचना कर सूर्य गवर्नमेंट सर्विस कारग्रह केतु सहित जो कंजक्शन करतु डिटाचमेंट कारग्रह किसी ना कि नेगेट रोज जब जब करना कि डिटाचमेंट रबपी जब जहाँ भी डिसीजन नौ बहुत समय देखा जाए नेगेटिव डिसीजन होपर जहाँ भी डिसीजन नौ समस्या भितर आप टाणी आसपे किसी ना कि इश्यू कंट्रोवर्सी क्रिएट हम जब लाइफ में से देखो हरस्कोप जी क्लोज कंजक्शन आसूँ सूर्य क्षेत्र कंजक्शन सूर्य ग्रहण जो को क्रिएट करे जब क्लोज कंजक्शन आसूँ अधिका नेगेटिविटी रोपाई विशेष प्रतिकार आपतु केतुक विशेष बीज मंत्र आप जप करेंगे जमीक ओं प्रांग प्रिंग प्रोंग केतवे नमक प्रत्येक दिन आप जप करूँ ब्लाक कलर को टोटाली एवोड करूँ अधिका पिंक कलर को यूज करेंगे जो जातक सूर्य स्ट्रंग अच्छी आप जातक केतु सहित कंजक्शन करुच्छे विशेषकर देखो केन्द्र स्थान जब बनुच्छे सूर्य क्षेत्र कंजक्शन ताले परिश्रम कलापर आपको सक्सेस मिल पार जो त्रिकोण हाउस बनुच्छी सूर्य केतुर कंजक्शन ताले आपड़ जहाँ भी परिश्रम करुंट भाग्यर सपोर्ट आपको मिल पार जहाँ भी आपश्रम जहाँ भी एफोर्ट कर बहुत भल सक्सेस मिल आपको ये सब जिनस को आलोचना कर सूर्य क्षेत्र कंजक्शन विशेषकर नेगेटिव रोक त्रिक स्थान जी बनुच्छी आपस्कोप सिक्स एट ट्वेल्थ हाउस जदि बनुच्छी सूर्य क्षेत्र कंजक्शन अधिका नेगेटिविटी रोक अधिका समस्या क्रिएट हम आपंप्रे जहाँ भी जब कर स्टेप नौ जहाँ भी डिसीजन नौ बहुत समय नेगेटिविटी रोक जब को लेकिन प्रत्येक समय जहाँ भी चाहूँ रिक्वयरमेंट रखुच्च प्रमोशन पोजिशन आपरें ना स्ट्रगल करेंगे अधिका फिजिकाल लेबर आपको कराया पड़ो अधिका टार्गेट आपको मिल सूर्य क्षेत्र कंजक्शन जदि रोज समय जब छाड़ापाई बाध्य हूँ कहीं केतु जो रोचे सूर्य सहित कंजक्शन करुच्ची केतु डिटाचमेंटर कारग्रह जब्रे कि ना कि परिस्थिति क्रिएट हे जो कि आपको जब छाड़ापाई बाध्य हे ये सब जिनस को बहुत भल भाव देखो सूर्य क्षेत्र कंजक्शन जी अच्छी आपस्कोप्रे प्रिकसन नियंतु केतु विशेष प्रतिकार करूँ केतु मंत्र आपड़ जप करेंगे संकट नाशन गणपति स्तोत्र प्रत्येक दिन पाठ करूँ वक्रतुंडाय हों फट नम आप गणेश बीज मंत्र प्रत्येक दिन आप जप करेंगे जहाँ भी आप करूँ जब्पी जब्र स्टेबिलिटी जब जहाँ भी टीसन ना चाहूँ बहुत पजिट रूर्य क्षेत्र कंजक्शन आलोचना करुले कुंभ राशि सिग्निफिकेन्स रही कौन इनफ्लुएंस कुंभ राशि रही अधिका परिश्रम कलापर आप सक्सेस पाइबे कि विशेषकर आप देखते मैनेजमेंट सर्विस बहुत भल जोग सूर्य क्षेत्र कंजक्शन जब बनुच्ची कुंभ राशि सिग्निफिकेन्स कुंभ राशि इंटेलेक्चुअल राशि वायुतत्व राशि जब केतु रोचे किसी नेगेटिव रहा भी डिसीजन ना चाहते इंटेलेक्चुअली किसी ना कि नेगेटिव होतीपाई देखिए डिसीजन नियंतु जदि आप जातक लग्न फोर्थ हाउस सेवेन्थ हाउस टेन्थ हाउस बनुच्ची सूर्य क्षेत्र कंजक्शन कुंभ राशि तेल आप डिसीजन नौ मेच्योर रोको क्रोध आपको मिल पार त्रिकोण हाउस जी अच्छी कुंभ राशि सिग्निफिकेन्स सूर्य क्षेत्र कंजक्शन बहुत पॉजिटिव रक सपोर्ट आपको मिल पार जब्रे जहाँ भी डिसीजन नौ बहुत पॉजिट रड़े कलर जोड़ी ढेकाना सहित कथा हेलो हेलो
ସାର୍ ନମସ୍କାର ସାର୍। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ସାର୍ ନା, ମୋର ହେଲା ସୁଜିତ କୁମାର ସାହୁ। ଆଜ୍ଞା, କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଜନ୍ମ ତାରିଖ ହେଲା 26/12/1987। 26/12/1987। 26/12/1987 ମୋତେ ସମୟ କୁହନ୍ତୁ। ସମୟ 4:30 ଅପରାହ୍ନ? ନାଇଁ ନାଇଁ, ସକାଳ। ସକାଳେ କି ବାର ଥିଲା କହିପାରିବେ? ଶନିବାର ଥିଲା। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ହେଲା। କ'ଣ ଜାଣିବାକୁ ଚାହୁଁଛନ୍ତି? ମ୍ୟାରେଜ୍ କରିନାହାନ୍ତି ଆପଣ? ନାଇଁ। ଆଚ୍ଛା, କେବେ ହେବ ଜାଣିବାକୁ ଚାହୁଁଛନ୍ତି? ଠିକ୍ ଅଛି ଆଜ୍ଞା, ଆପଣଙ୍କ ରାଶି ଦେଖିବା। ଆପଣଙ୍କ ଲଗ୍ନ ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ 12th ହାଉସ୍ର ପୋଜିସନ୍ ରହୁଛି। ମାଙ୍ଗାଲିକ ଦୋଷ ଆପଣଙ୍କ ଜାତକରେ ରହୁଛି। ଆପଣଙ୍କ ରାଶି ଯଦି ଦେଖିବା, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ଆପଣଙ୍କ ଜାତକରେ, ଆପଣଙ୍କୁ 25/11 ରହୁଛି ଆପଣଙ୍କ ରାଶି ନକ୍ଷତ୍ର। ଆପଣଙ୍କ 7th ହାଉସ୍ ଦେଖିବା, ମ୍ୟାରେଜ୍ ପାଇଁ ପଚାରୁଛନ୍ତି। 7th ହାଉସ୍ର ଲର୍ଡ଼ ଶୁକ୍ର ଆପଣଙ୍କ ଜାତକରେ 3rd ହାଉସ୍ର ପୋଜିସନ୍ ରହୁଛି, ବହୁତ ଭଲ ରହୁଛି। ଆପଣଙ୍କର 7th ହାଉସ୍ର ଲର୍ଡ଼ ଯେତେବେଳେ ଶୁକ୍ର ଆପଣଙ୍କ 3rd ହାଉସ୍ର ପୋଜିସନ୍ ରଖିବ, ମଙ୍ଗଳ ରେସ୍ପେକ୍ଟ ରହିବ, ବହୁତ ଭଲ ଯୋଗ ରହୁଛି ମ୍ୟାରେଜ୍ ପାଇଁ ଯାହା ବି ଆପଣ ଚାହୁଁଛନ୍ତି। କାହିଁକିନା ଲଗ୍ନାଧିପତିର ଦୃଷ୍ଟି ତଳେ ରହୁଛି ଶୁକ୍ର ଉପରେ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ମିଳିବେ। ବୁଧ ଦଶା ଆପଣଙ୍କୁ ଆଗକୁ ଆସୁଛି। ଆପଣଙ୍କ ମ୍ୟାରେଜ୍ ସମୟ ଆପଣଙ୍କ 2022 ଫେବୃଆରୀ ପରେ ପରେ, 15 ଫେବୃଆରୀ 2022 ପରେ ପରେ ଆପଣଙ୍କର ମ୍ୟାରେଜ୍ର ଯୋଗ ରହୁଛି। 7th ହାଉସ୍ ଆପଣଙ୍କର ଷ୍ଟ୍ରଙ୍ଗ୍ ଅଛି। 7th ହାଉସ୍ର ଲର୍ଡ଼ ଶୁକ୍ର ଆପଣଙ୍କ ଜାତକରେ 3rd ହାଉସ୍ର ପୋଜିସନ୍ ରହୁଛି, ମଙ୍ଗଳ ରେସ୍ପେକ୍ଟ ରହୁଛି, ବହୁତ ଭଲ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିବେ। ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ରହିବ। ମ୍ୟାରେଜ୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ, ବହୁତ ଭଲ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିପାରିବେ, ବହୁତ ଭଲ ଦାମ୍ପତ୍ୟ ସୁଖ ଆପଣଙ୍କୁ ଅଛି। ଆଉ ଜଣେ କଲର୍ ଯୋଡ଼ିଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, କଲ୍ଟି କଟିଯାଇଛି। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଢେଙ୍କାନାଳ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କଲ୍ଟି କଟିଯାଇଛି। ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ଜବ୍ କ୍ୟାରିୟର୍ ବିଷୟରେ, ଜବ୍ ପାଇଁ ବିଶେଷ କରି ଦେଖନ୍ତୁ ଆପଣଙ୍କର ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି। କାହିଁକିନା ଲଗ୍ନ ଯାହା ବି ଆପଣ ଚାହୁଁଛନ୍ତି, ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି ଆପଣଙ୍କର କ୍ୟାରିୟର୍କୁ ନେଇକି, ଯାହା ବି ଆପଣଙ୍କର କ୍ୟାରିୟର୍ରେ ଡିସିସନ୍ ନେବାକୁ ଚାହୁଁଛନ୍ତି, ଦେଖନ୍ତୁ ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି। ଲଗ୍ନ ଉପରେ ଯଦି ପଜିଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ଆପଣଙ୍କ ଡିସିସନ୍ ବହୁତ ପଜିଟିଭ୍ ରହିବ, କ୍ୟାରିୟର୍ କରିବା ପାଇଁ ବହୁତ ଭଲ ଆପଣଙ୍କୁ ରହିବ, ସକ୍ସେସ୍ ମଧ୍ୟ ମିଳିବ ଆପଣଙ୍କୁ କ୍ୟାରିୟର୍ରେ। ଯେମିତିକି ବେନିଫିକ୍ ଇନ୍ଫ୍ଲୁଏନ୍ସରେ ଲଗ୍ନ ରହୁଛି, ଲଗ୍ନ ଉପରେ ଯେମିତିକି ଶୁକ୍ର ବୃହସ୍ପତି ଏବଂ ଆପଣଙ୍କର ବୁଧର ରହୁଛି ପୋଜିସନ୍ ରହୁଛି, ଆସ୍ପେକ୍ଟ ରହୁଛି, ବହୁତ ଭଲ ରହିବ ଆପଣଙ୍କୁ ରିକ୍ୱାୟାରମେଣ୍ଟ ହିସାବରେ ଜବ୍ ପାଇପାରିବେ, କ୍ୟାରିୟର୍ ମଧ୍ୟ ବହୁତ ଭଲ ରହିବ। ଜଣେ କଲର୍ ଯୋଡ଼ିଛନ୍ତି କେନ୍ଦୁଝର, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ମୁଁ କହୁଥିଲି, ମୁଁ ଟିକେ ଜାଣିଲି ଭାଇଙ୍କ ବିଷୟରେ। ତାଙ୍କ ଡେଟ୍ ଅଫ୍ ବର୍ଥ ଥିଲା 6/11/1975। 6/11/1975, ସମୟ କୁହନ୍ତୁ। ଅପରାହ୍ନ 4:00 ଜାଗା ହେଲା କେଉଁଝର। ଜନ୍ମସ୍ଥାନ କେଉଁଝର। କ'ଣ ଜାଣିବାକୁ ଚାହୁଁଛନ୍ତି? ତାଙ୍କର ଆଗକୁ କ'ଣ, ବାହାଘର ପରେ ଟିକେ ଡିଷ୍ଟର୍ବାନ୍ସ ଚାଲିଛି, ଆଗକୁ କ'ଣ କେମିତି ଲାଇଫ୍ ରହିବ, ଆଣିଲେ ସେ ସେଠି ତାକୁ ତା ସ୍ତ୍ରୀକୁ ଆଣିବ କି ନାହିଁ, ଆଉ କ'ଣ କେମିତି ହବ ସେଟା ଟିକେ କହିବେ। ଜବ୍ ନାହିଁ, ଏମିତି ପରେ ବୁଲିଛନି, କ'ଣ ଭଲ ହବ ସେଥିପାଇଁ କହିବେ। ଠିକ୍ ଅଛି ଆଜ୍ଞା, ଆପଣଙ୍କ ରାଶି ଦେଖିବା। ଆପଣଙ୍କ ଲଗ୍ନ ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଲଗ୍ନରେ ପୋଜିସନ୍ ରହୁଛି। ଆପଣଙ୍କ ରାଶି ଯେହେତୁ ବିଛା ରାଶି ରହୁଛି, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, 18/8 ଆପଣଙ୍କ ରାଶିକୁ ବହୁତ ଭଲ ଅଛି, ବହୁତ ଭଲ ଇଣ୍ଡିଭିଜୁଆଲ୍ ରହିବେ। ବୃହସ୍ପତି ଯେତେବେଳେ ଲଗ୍ନରେ ପୋଜିସନ୍ ରହିବ, ବହୁତ ଭଲ ଇଣ୍ଡିଭିଜୁଆଲ୍ ରହିବ, ଅନେଷ୍ଟ ଅଧିକାର ରହୁଛନ୍ତି। 7th ହାଉସ୍ ଦେଖିବା, ମ୍ୟାରେଜ୍ ପାଇଁ ପଚାରୁଛନ୍ତି। 7th ହାଉସ୍ର ଲର୍ଡ଼ ଆପଣଙ୍କର ବୁଧ, 8th ହାଉସ୍ର ପୋଜିସନ୍ ରହୁଛି, ସୂର୍ଯ୍ୟ ଏବଂ ରାହୁର କଞ୍ଜକ୍ସନ୍ ରହୁଛି, ନେଗେଟିଭ୍ କଞ୍ଜକ୍ସନ୍, ମ୍ୟାରେଜ୍ରେ କିଛି ନା କିଛି ନେଗେଟିଭ୍ ରହିବ, କିଛି ନା କିଛି ମନମୁଟାପ ରହିବ ପ୍ରତ୍ୟେକ ସମୟରେ। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ମଙ୍ଗଳ ଦଶା ଆପଣଙ୍କର କଣ୍ଟିନ୍ୟୁ କରୁଛି, ମଙ୍ଗଳର ମଙ୍ଗଳ ଚାଲିଛି, ନେଗେଟିଭ୍ ସମୟ, ମଙ୍ଗଳ ରାହୁ ମଧ୍ୟ ଆଗକୁ ଆସୁଛି, ନେଗେଟିଭ୍ ସମୟ, ବହୁତ ଭଲ ସମୟ ଆସୁଛି ଆପଣଙ୍କୁ। 24/2022 ପରେ ପରେ ମ୍ୟାରେଜ୍ ରିଲେଟେଡ୍ ଯାହା ବି ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ଆପଣଙ୍କୁ ଫୁଲ୍ଫିଲ୍ ହେବ, କାହିଁକିନା 7th ହାଉସ୍ର ଲର୍ଡ଼ ବୁଧ ଆପଣଙ୍କ ଜାତକରେ 8th ହାଉସ୍ର ପୋଜିସନ୍ ରହୁଛି, ବୃହସ୍ପତି ରେସ୍ପେକ୍ଟ ରହୁଛି, ମଙ୍ଗଳର ବୃହସ୍ପତି ଆଗକୁ ଆସିବ, ଯାହା ବି ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ଆପଣଙ୍କୁ ବହୁତ ଭଲ ରହିବ। ମ୍ୟାରେଜ୍ରେ ଯାହା ବି ଇସ୍ୟୁ ରହୁଛି, ଯାହା ବି ଲିଟିଗେସନ୍ ରହୁଛି, ଯାହା ବି ସମସ୍ୟା କ୍ରିଏଟ୍ ହେଉଛି ଆଗକୁ ବହୁତ ଭଲ ଆସିବ। ଜବ୍ ପାଇଁ ଦେଖିବା, 10th ହାଉସ୍, 10th ହାଉସ୍ର ଲର୍ଡ଼ ମଧ୍ୟ ବୃହସ୍ପତି ଲଗ୍ନର ପୋଜିସନ୍ ରହୁଛି, ବୃହସ୍ପତିର ଦଶା ଆଗକୁ ଆସୁଛି ଆପଣଙ୍କୁ। ଦେଖନ୍ତୁ 20 ଜୁନ୍ 2022 ପରେ ପରେ ବହୁତ ଭଲ ଜବ୍ ଷ୍ଟାବିଲିଟି ଅଛି ଆପଣଙ୍କୁ, ଯାହା ବି ଚାହୁଁଛନ୍ତି, ଯାହା ବି ଡିଜାୟାର ରଖୁଛନ୍ତି ଜବ୍କୁ ନେଇକି ଫୁଲ୍ଫିଲ୍ ହେବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ ଗୋଟେ ୟେଲୋ ସାପ୍ଫାୟାର୍ ପିନ୍ଧନ୍ତୁ ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ଜବ୍ ପାଇଁ, ଆପଣଙ୍କର ମ୍ୟାରେଜ୍ ପାଇଁ
ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ ଯେମିତିକି ଆମେ ଆଲୋଚନା କରୁଛନ୍ତି, ଆଉ ଜଣେ କଲେ ଯୋଡ଼ିଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଜନ୍ମ ତାରିଖ 1985 ଏପ୍ରିଲ 1985। ଆଜ୍ଞା, ସମୟ କୁହନ୍ତୁ। କର୍କଟ ରାଶି ସାର। ସମୟ କୁହନ୍ତୁ, ଜନ୍ମ ସମୟ, ଜନ୍ମ ସମୟ କୁହନ୍ତୁ, ବାର୍ଥ ଟାଇମ। ଜନ୍ମ ସମୟ ସାର୍ ସକାଳ 7:15। ଜନ୍ମ ସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଟିକରା। କ'ଣ ଜାଣିବାକୁ ଚାହୁଁଛନ୍ତି? ଟିକେ ଜାଣିବାକୁ ଚାହୁଁଥିଲି ମୋର ଚାକିରି ନା ବ୍ୟବସାୟ କୋଉ ଦିନକୁ ଗଲେ ଟିକେ ଭଲ ହବ। ଏବେ ଆପଣ ଚାକିରି କରୁଛନ୍ତି? ହଁ ସାର୍, ସର୍ଭିସ୍ କରୁଛି। ଆଚ୍ଛା ଆଚ୍ଛା ଆଚ୍ଛା, ଜାଣିବାକୁ ଚାହୁଁଛନ୍ତି ଚାକିରି ଏଷ୍ଟାବ୍ଲିଶମେଣ୍ଟ ପାଇବେ କି ଆପଣ ବିଜନେସ୍ରେ ଫୋକସ୍ କରିବେ? ଠିକ୍ ଅଛି, କି ଆପଣଙ୍କର ସେ ଦେଖିବା ଆପଣଙ୍କ ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ 11th ହାଉସ୍ରେ ପୋଷଣ ହେଉଛି। ଉଚ୍ଚ ଅବସ୍ଥାରେ ବୁଧ ସହିତ କଞ୍ଜକ୍ସନ୍ କରୁଛି। ବିଜନେସ୍ ପାଇଁ ଦେଖିବା 7th ହାଉସ୍ ଦେଖିବା, 7th ହାଉସ୍ର ଲର୍ଡ଼ ମଙ୍ଗଳ ଲଗ୍ନରେ ପୋଷଣ ହେଉଛି। ଆପଣଙ୍କର 7th ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ରହୁଛି। ଶନି 7th ହାଉସ୍ରେ ରହୁଛି, ବକ୍ରି ଅବସ୍ଥାରେ ନେଗେଟିଭ୍ ରହୁଛି। ଶନି ଯାହା ବି ଆପଣଙ୍କର ରହୁଛି ସିଗ୍ନିଫିକାନ୍ସ ହିସାବରେ ବିଚାରାଶିରେ ନେଗେଟିଭ୍ ରହୁଛି, ମଙ୍ଗଳ ସହିତ ଆସ୍ପେକ୍ଟ ରହୁଛି। ବିଜନେସ୍ର କାରକର ବୁଧ ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି। ବିଜନେସ୍ କରିପାରିବେ, ବହୁତ ଭଲ ସମୟ ଆସୁଛି ଆପଣଙ୍କୁ ବିଜନେସ୍ ଯାହା ବି କରିବାକୁ ଚାହୁଁଛନ୍ତି। 2022 ମାର୍ଚ୍ଚ ପରେ ପରେ 20 ମାର୍ଚ୍ଚ 2022 ପରେ ପରେ ବହୁତ ଭଲ ରହୁଛି ଆପଣଙ୍କୁ ବିଜନେସ୍ କରିବା ପାଇଁ। ଜବ୍ ପାଇଁ ଦେଖାଯାଏ 10th ହାଉସ୍, 10th ହାଉସ୍ର ଲର୍ଡ଼ ଶନି ଆପଣଙ୍କ ଜାତକରେ ବକ୍ରି ଅବସ୍ଥା ରହୁଛି। ଯାହା ବି ଆପଣ ଜବ୍ କରୁଛନ୍ତି ସେହି ହିସାବରେ ଆପଣ ରିକ୍ୱାୟାରମେଣ୍ଟ ପାଉନାହାନ୍ତି, ଫିନାନ୍ସିଆଲ୍ ଗ୍ରୋଥ୍ ମିଳିପାରୁନାହିଁ, ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ୁଛି ବର୍ତ୍ତମାନ ସମୟରେ। ବିଜନେସ୍ ଆପଣ କରନ୍ତୁ, ବିଜନେସ୍ ପାଇଁ ବହୁତ ଭଲ ଯୋଗ ରହୁଛି, କାହିଁକିନା ଆପଣଙ୍କ ଜାତକରେ ବର୍ତ୍ତମାନ ଶୁକ୍ର ଦଶା ଚାଲିଛି, ଲଗ୍ନାଧିପତି ଶୁକ୍ର ଆପଣଙ୍କ ଜାତକରେ ଉଚ୍ଚ ଅବସ୍ଥାରେ 11th ହାଉସ୍ରେ ରହୁଛି। ବିଜନେସ୍ର କାରକଗ୍ରହ ବୁଧ ସହିତ କଞ୍ଜକ୍ସନ୍ କରୁଛି, କିଛି ଆପଣଙ୍କୁ ବ୍ୟୁଟି ପ୍ରଡକ୍ଟକୁ ନେଇକି ଆପଣ ବିଜନେସ୍ କରିପାରିବେ, ସୌଖୀନ ସାମଗ୍ରୀକୁ ନେଇକି ଆପଣ ବିଜନେସ୍ କରିପାରିବେ, ଘର ସଜାଇବା ଜିନିଷ ଏବଂ ଗାର୍ମେଣ୍ଟସ୍କୁ ନେଇକି ଆପଣ ବିଜନେସ୍ କରିପାରିବେ। କିନ୍ତୁ ବହୁତ କମ୍ ଇନଭେଷ୍ଟ ଆପଣ ବିଜନେସ୍ କରନ୍ତୁ, ପାର୍ଟନରସିପ୍ରେ ବିଜନେସ୍ କରନ୍ତୁ ନାହିଁ, ବହୁତ ଭଲ ଆପଣଙ୍କୁ ରହୁଛି। ବିଶେଷ କରି ଦେଖନ୍ତୁ 2022 ମାର୍ଚ୍ଚ ପରେ ପରେ ଦେଖନ୍ତୁ, ବହୁତ ଭଲ ରହୁଛି ଆପଣଙ୍କୁ ବିଜନେସ୍ କରିବା ପାଇଁ। ବିଜନେସ୍ରେ ମଧ୍ୟ ବହୁତ ଭଲ ଯୋଗ ଅଛି, ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନ୍ନା ପିନ୍ଧନ୍ତୁ ଆପଣଙ୍କର ବିଜନେସ୍ ପାଇଁ, ମିଡ଼ିଲ୍ ଫିଙ୍ଗରରେ ଗୋଟେ ହ୍ୱାଇଟ୍ ପେପର୍ ପିନ୍ଧନ୍ତୁ ଆପଣଙ୍କ ଫିନାନ୍ସିଆଲ୍ ଗ୍ରୋଥ୍ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲା ଯୋଡ଼ିଛନ୍ତି କଳାହାଣ୍ଡିରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ଆଜ୍ଞା, ମୋ ବିଷୟରେ ଜାଣିବାର ଅଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 28/10/1997। 28/10/1997। ହଁ, ସମୟ କୁହନ୍ତୁ। ସମୟ ସନ୍ଧ୍ୟା 3:30। ସ୍ଥାନ କୁହନ୍ତୁ, ଜନ୍ମସ୍ଥାନ? ସ୍ଥାନ ହେଉଛି କଳାହାଣ୍ଡି। କ'ଣ ଜାଣିବାକୁ ଚାହୁଁଛନ୍ତି? ସାର୍ ମୋର ଶରୀର ହେଇପାରୁନି, କ'ଣ ଅସୁବିଧା ପାଇଁ? ହେଲ୍ଥ ପ୍ରୋବ୍ଲେମ୍ ଚାଲିଛି ଏବେ ଆପଣଙ୍କ? ହଁ, ଶରୀର ବି ଗ୍ରୋଥ୍ ହେଉନି। ଆଚ୍ଛା ଆଚ୍ଛା, ଠିକ୍ ଅଛି, କି ଆପଣଙ୍କର ସହିତ ଦେଖିବା ଆପଣଙ୍କ ଲଗ୍ନ ମୀନ ଲଗ୍ନ, ଆପଣଙ୍କ ରାଶି କନ୍ୟା ରାଶି, ଉତ୍ତର ଫାଲ୍ଗୁନ ନକ୍ଷତ୍ର, କନ୍ୟା ରାଶି 12/6 ମୀନ ଲଗ୍ନ। ଯେହେତୁ ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ଜାତକରେ ନୀଚ ଅବସ୍ଥା ରହୁଛି, ଆପଣଙ୍କ ବୃହସ୍ପତି ହେଲ୍ଥର କାରକଗ୍ରହ ଯେତେବେଳେ ନୀଚ ରହିବ, ହେଲ୍ଥକୁ ନେଇକି ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରିବେ। ଶନି ମଧ୍ୟ ଲଗ୍ନରେ ବକ୍ରି ଅବସ୍ଥା ରହୁଛି, କିଛି ନା କିଛି ହେଲ୍ଥ ଇସ୍ୟୁ ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ବଡି ପେନ୍, ଥଣ୍ଡା ଏବଂ ପେଟ ରିଲେଟେଡ୍ ରୋଗ ଆପଣଙ୍କୁ ପ୍ରତ୍ୟେକ ସମୟରେ ଲାଗିକି ରହୁଛି। ବର୍ତ୍ତମାନ ସମୟ ମଧ୍ୟ ରାହୁରେ ଶନି କଣ୍ଟିନ୍ୟୁ କରୁଛି, ଯେଉଁଟାକି ଆପଣଙ୍କୁ 2023 ଅଗଷ୍ଟ ପରେ ପରେ ରହୁଛି ପର୍ଯ୍ୟନ୍ତ ରହୁଛି, 16 ଅଗଷ୍ଟ 2023 ପର୍ଯ୍ୟନ୍ତ ରହୁଛି, କାହିଁକିନା ରାହୁରେ ଶନି ନେଗେଟିଭ୍ ରହୁଛି। ଶନି ଆପଣଙ୍କ ଜାତକରେ 12th ହାଉସ୍ର ଲର୍ଡ଼, 11th ହାଉସ୍ର ଲର୍ଡ଼ ଶନି ଲଗ୍ନରେ ପୋଷଣ ନେଉଛି, ବକ୍ରି ଅବସ୍ଥାରେ କିଛି ନା କିଛି ନେଗେଟିଭ୍ ରହୁଛି। ଯାହା ବି ଚାହୁଁଛନ୍ତି କରିବା ପାଇଁ ଫ୍ୟୁଚର୍ରେ, ବର୍ତ୍ତମାନ ସ୍ଲୋ ପ୍ରୋସେସ୍ ରହୁଛି, ଆପଣଙ୍କୁ ହେଲ୍ଥକୁ ନେଇକି ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ପ୍ରତ୍ୟେକ ଦିନ ଶନିଙ୍କ ବିଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ କିଂ ଖୋଂ ସ ଶନିଶ୍ୱର ନାମକୁ ପ୍ରତ୍ୟେକ ଦିନ 37 ଥର ଜପ କରନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲି ଆଭଏଡ଼୍ କରନ୍ତୁ ଏବଂ ଆପଣ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ଗୋଟେ ୟେଲୋ ଟୋପାସ୍ ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ହେଲ୍ଥ ପାଇଁ ବହୁତ ଭଲ ରହିବ। ଶନି ଚନ୍ଦ୍ର ଆସ୍ପେକ୍ଟ ରହୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି ଚିନ୍ତା କରୁଛନ୍ତି, ନେଗେଟିଭ୍ ରହୁଛି, ଆପଣଙ୍କୁ ଯାହା ବି ଡିସିସନ୍ ନେଉଛନ୍ତି ହରିନେସ୍ ରହୁଛି, ଶୀଘ୍ରତା ଅଧିକା ରହୁଛି। ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, 8 କ୍ୟାରେଟ୍ର ଆପଣଙ୍କର ମାନସିକ ସ୍ଥିତି ବହୁତ ଭଲ ରହିବ। ଯାହା ବି ଚାହୁଁଛନ୍ତି ଆପଣଙ୍କୁ ଫ୍ୟୁଚର୍ରେ କରିପାରିବେ, ବହୁତ ଭଲ ସମୟ ଆପଣଙ୍କୁ ଆସୁଛି। 2023 20 ଜୁନ୍ 2023 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କ ଫ୍ୟୁଚର୍, ଆପଣଙ୍କର ଜବ୍, ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ।
ଆଉ ଜଣେ କଲା ଜଡ଼ିଛନ୍ତି ଢେଙ୍କାନାଳ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ଆଜ୍ଞା ଢେଙ୍କାନାଳ କହୁଥିଲି। ଆଜ୍ଞା କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ? 1992 10 ତାରିଖ। 1992 ତାରିଖ କୁହନ୍ତୁ। 10 ତାରିଖ। 10 କ'ଣ କ'ଣ କୁହନ୍ତୁ? ମାର୍ଚ୍ଚ 10 1992। ଆଜ୍ଞା 92। ସମୟ କୁହନ୍ତୁ, ଜନ୍ମ ସମୟ। ସମୟଟା ଆଜ୍ଞା ମୋର ମନେ ନାହିଁ। ଠିକ୍ ଅଛି, ଆପଣ ଆଉ ଥରେ ସମୟ କନଫର୍ମ କରନ୍ତୁ, ଆମକୁ କଲ୍ କରିପାରିବେ। ଧନ୍ୟବାଦ। ତ ଦର୍ଶକବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି, ଆଲୋଚନାକୁ ଆସିବା। ଦର୍ଶକବନ୍ଧୁ ଦେଖନ୍ତୁ, ହରସ୍କୋପରେ ଆପଣଙ୍କର ଲଗ୍ନ କ'ଣ ରହୁଛି, ଲଗ୍ନର ସିଗ୍ନିଫିକାନ୍ସ କ'ଣ ରହୁଛି। ଯେମିତିକି ଲଗ୍ନ ଆପଣଙ୍କ ମିଥୁନ ଲଗ୍ନ ରହୁଛି, ଲଗ୍ନାଧିପତି ଯଦି ଜାତକରେ ଷ୍ଟ୍ରଙ୍ଗ ଅଛି, ତାହେଲେ ଲଗ୍ନ ଯାହା ବି ଆପଣଙ୍କ ଡିସିସନ୍ ନେଉଛନ୍ତି, ମୋରାଲ୍ ସପୋର୍ଟ ବହୁତ ଭଲ ରହିବ। ଯାହା ବି ଡିସିସନ୍ ଆପଣଙ୍କର ଫ୍ୟୁଚର୍ ପାଇଁ ଆପଣ ନେଉଛନ୍ତି, କ୍ୟାରିୟର୍ ପାଇଁ ନେଉଛନ୍ତି, ବହୁତ ପଜିଟିଭ୍ ରହିବ। ଯେମିତିକି ଆପଣଙ୍କ ଧନୁରାଶି ଧନୁ ଲଗ୍ନ ରହୁଛି, ଲଗ୍ନାଧିପତି ବୃହସ୍ପତି ଲଗ୍ନର ପୋଜିସନ୍ ରହୁଛି, କିମ୍ବା ସପ୍ତମ ରହୁଛି ପୋଜିସନ୍ ରଖୁଛି, 9th ହାଉସ୍ର ପୋଜିସନ୍ ରହୁଛି, ଆସ୍ପେକ୍ଟ ରଖୁଛି, ଲଗ୍ନକୁ ବହୁତ ଭଲ ରହିବ। ଆପଣ ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି ଆପଣଙ୍କ କ୍ୟାରିୟର୍କୁ ନେଇକି, ବହୁତ ପଜିଟିଭ୍ ରହିବ। କାହିଁକିନା ଲଗ୍ନ ଯଦି ଷ୍ଟ୍ରଙ୍ଗ ଅଛି, ଆପଣଙ୍କ ଡିସିସନ୍ ବହୁତ ଭଲ ରହିବ। ଲଗ୍ନାଧିପତି ଯଦି 2nd ହାଉସ୍ 4th ହାଉସ୍ରେ ଯଦି ରହୁଛି, ଆପଣଙ୍କୁ ପଜିଟିଭ୍ ଆସ୍ପେକ୍ଟ ରହୁଛି, ପଜିଟିଭ୍ ପ୍ଲାନେଟ୍ ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ଆପଣଙ୍କର ପରିବାରର ସପୋର୍ଟ ମଧ୍ୟ ରହିବ। ଯାହା ବି ପଢ଼ିବାକୁ ଚାହୁଁଛନ୍ତି, ଯାହା ବି ଏଜୁକେସନ୍ କରିବା ପାଇଁ ଚାହୁଁଛନ୍ତି, ପରିବାରର ସପୋର୍ଟ ମଧ୍ୟ ଆପଣଙ୍କୁ ରହିବ। ଯଦି ନେଗେଟିଭ୍ ରହୁଛି ଲଗ୍ନାଧିପତି, ଆପଣଙ୍କର 2nd ହାଉସ୍ ଏବଂ 4th ହାଉସ୍ ନେଗେଟିଭ୍ ପ୍ଲାନେଟ୍ ରହୁଛନ୍ତି, ଲଗ୍ନାଧିପତିକୁ ନେଗେଟିଭ୍ ଇଫେକ୍ଟ କରୁଛନ୍ତି, ସେଥିପାଇଁ ନେଗେଟିଭ୍ ରହିବ। ଡୋମିନେସନ୍ ଆପଣ ପାଠ ପଢ଼ାପଢ଼ି ରହିବ, ଯାହା ବି ଚାହୁଁଛନ୍ତି ପଢ଼ାପଢ଼ି ଆପଣ କରିପାରିବେ ନାହିଁ, ଆପଣଙ୍କର ଇଚ୍ଛା ମୁତାବକ ଆପଣ ପଢ଼ିପାରିବେ ନାହିଁ, ପରିବାର ଡୋମିନେସନ୍ ଆପଣ ପାଠ ପଢ଼ିବେ, ଯେଉଁଟାକି ନେଗେଟିଭ୍ ରହିବ। ଆପଣଙ୍କୁ ଫ୍ୟୁଚର୍ରେ କ୍ୟାରିୟର୍ କରିବାକୁ ଗଲେ, ଆପଣଙ୍କୁ ଜବ୍ କରିବା ପାଇଁ ଗଲେ ନେଗେଟିଭ୍ ରହିବ। ଜବ୍ରେ ବହୁ ସମୟରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆପଣଙ୍କୁ 10th ହାଉସ୍ ଦେଖିବା, ଜବ୍ ଷ୍ଟେବିଲିଟି ହାଉସ୍ 10th ହାଉସ୍। 10th ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି, 10th ହାଉସ୍ ଯଦି ବହୁତ ପଜିଟିଭ୍ ପ୍ଲାନେଟ୍ ଅଛନ୍ତି, 10th ହାଉସ୍ରେ 10th ହାଉସ୍ର ଲର୍ଡ଼ର ଯଦି ପୋଜିସନ୍ ନେଉଛି, ତାହେଲେ ବହୁତ ଭଲ ଆପଣଙ୍କ ରହିବ। ଜବ୍ କ୍ୟାରିୟର୍ ଯାହା ବି ଆପଣ ଜବ୍ ପାଇବେ, ବହୁତ ମେଚିଓର ଜବ୍ ପାଇବେ, ଜବ୍ରେ ମଧ୍ୟ ବହୁତ ଭଲ ପୋଜିସନ୍ ପ୍ରମୋସନ୍ ମିଳିପାରିବ। ଏସବୁ ଜିନିଷକୁ ଦେଖନ୍ତୁ, ଯେତେବେଳେ ବି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଦଶା କ'ଣ ଚାଲିଛି। ଜାତକରେ ଯଦି ପଜିଟିଭ୍ ପ୍ଲାନେଟ୍ର ଦଶା ଚାଲିଛି, ସେହି ହିସାବରେ ଜବ୍ ଆପଣଙ୍କୁ ମିଳିପାରିବ। ନେଗେଟିଭ୍ ପ୍ଲାନେଟ୍ର ଯଦି ଦଶା ଚାଲୁଛି, ତାହେଲେ ଷ୍ଟ୍ରଗଲ୍ କରିବେ, ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ବହୁତ ହୋଲ୍ଡ ହେବ, ବହୁତ ବିଳମ୍ବରେ ପ୍ରାପ୍ତି ହେବ ଆପଣଙ୍କୁ। ଜବ୍ ଯାହା ବି ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ହିସାବରେ ମିଳିବ ନାହିଁ। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି। ଜଣେ କଲା ଯୋଡ଼ିଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ମୋର ଆଜ୍ଞା ଜନ୍ମ ତାରିଖ ହେଉଛି 2 January 1982। 2 January 1982 ଆଜ୍ଞା। ସମୟ କୁହନ୍ତୁ। ରାତ୍ରି 10:40। ସ୍ଥାନ କୁହନ୍ତୁ। ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା ଟିକେ କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛି। ବିଜନେସ୍ ଟିକେ, କୋଉ ବିଜନେସ୍ ଟିକେ? ଆପଣ କ'ଣ କରୁଛନ୍ତି? ମୁଁ ମେଡିସିନରେ ଜବ୍ କରୁଥିଲି, ତାପରେ ବର୍ତ୍ତମାନ 2 ବର୍ଷ ହେଲାଣି ଛାଡ଼ିକି ସେଇ ମେଡିସିନ ବିଜନେସ୍ ହିଁ କରୁଛି। ଆଚ୍ଛା ଆଚ୍ଛା, କେବେଠୁ ଆରମ୍ଭ କଲେ ବିଜନେସ୍? ମେଡିସିନ ବିଜନେସ୍ ମୁଁ ଲାଷ୍ଟ 16-17 ବର୍ଷ ହେଲାଣି ମେଡିସିନରେ କାମ କରୁଛି। ଆଜ୍ଞା। ତେଣୁ ଜବ୍ ଛାଡ଼ି ମୁଁ ବିଜନେସ୍ କରିବା ପାଇଁ ମନସ୍ଥ କଲି ଆଉ। ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ଆପଣଙ୍କ ରସ ଦେଖିବା, ଆପଣଙ୍କ ଲଗ୍ନ କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ଏବଂ ହରସ୍କୋପରେ 5th ହାଉସ୍ର ପୋଜିସନ୍ ରହୁଛି। ଯେହେତୁ ଲଗ୍ନାଧିପତି ଆପଣଙ୍କର ରହୁଛି ବୁଧ, ରହୁଛି ବୁଧ ବିଜନେସ୍ର କାରକ ଇନ୍ଫ୍ଲୁଏନ୍ସ ରଖୁଛି, ବିଜନେସ୍ କରିବା ପାଇଁ ଆପଣଙ୍କୁ 7th ହାଉସ୍ ଦେଖିବା, 7th ହାଉସ୍ ବିଜନେସ୍ର ହାଉସ୍, 7th ହାଉସ୍ର ଲର୍ଡ଼ ବୃହସ୍ପତି 2nd ହାଉସ୍ରେ ପୋଜିସନ୍ ରଖୁଛି, ଫିନାନ୍ସ ହାଉସ୍ରେ ଫିନାନ୍ସିଆଲି ଷ୍ଟ୍ରଙ୍ଗ୍ ରହିବେ, ବିଜନେସ୍ କଲେ ଆପଣଙ୍କୁ ବହୁତ ଭଲ ରହିବ। ବର୍ତ୍ତମାନ ଆପଣଙ୍କର ଉତ୍ତରାଭାଦ୍ରପଦ ନକ୍ଷତ୍ର ମୀନ ରାଶି ଯେହେତୁ ରହୁଛି, 26/12 ବହୁତ ଭଲ ରହୁଛି ଆପଣଙ୍କ ରାଶି ନକ୍ଷତ୍ର। ଇଣ୍ଡିଭିଜୁଆଲି ବହୁତ ଭଲ ରହୁଛନ୍ତି, ଅନେଷ୍ଟ ରହୁଛନ୍ତି, କିନ୍ତୁ ଦେଖି ଚାହିଁ ଆପଣ ଡିସିସନ୍ ନିଅନ୍ତୁ। ଯାହା ବି ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ଦେଖି ଚାହିଁ ଆପଣ ବିଜନେସ୍ କରନ୍ତୁ। ବର୍ତ୍ତମାନ ସମୟରେ ବହୁତ କମ୍ ଇନଭେଷ୍ଟ କରନ୍ତୁ, କାହିଁକିନା ନେଗେଟିଭ୍ ସମୟ ଚାଲିଛି, ଶୁକ୍ରରେ ରାହୁ ଚାଲିଛି, କିଛି ନା କିଛି ପଇସା ଆପଣଙ୍କୁ ଫସିଯିବାର ଚାନ୍ସ ରହିବ, କାହିଁକିନା ରାହୁ ନେଗେଟିଭ୍ ରହୁଛି। 10th ହାଉସ୍ରେ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ବର୍ତ୍ତମାନ ଯାହା ବି ବିଜନେସ୍ କରୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ଆଗକୁ ବହୁତ ଭଲ ସମୟ ଆପଣଙ୍କୁ ଆସୁଛି। 2022 April ପରେ ପରେ, 19 April 2022 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କର। ବର୍ତ୍ତମାନ ମଙ୍ଗଳ ଶନି ଲଗ୍ନର ପୋଜିସନ୍ ରହୁଛି, ଶନି ମଧ୍ୟ ଆପଣଙ୍କୁ 7th
ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ପ୍ରତ୍ୟେକ ସମୟରେ କିଛି ନା କିଛି କନଫ୍ୟୁଜନ୍ କ୍ରିଏଟ୍ ହେଉଛି ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି ଇଏସ୍ ନୋର କମ୍ବିନେସନ୍ ବହୁତ ଆପଣଙ୍କ ଭିତରେ ରହୁଛି ହରିନେସ୍ ମଧ୍ୟ ଆପଣଙ୍କୁ ରହୁଛି ହାଇପରନେସ୍ ରହୁଛି କିଛି ନା କିଛି ଚିନ୍ତା ଆପଣ କରୁଛନ୍ତି ଷ୍ଟ୍ରେସ୍ ଲେବୁଲ୍ ବଢ଼ିଯାଉଛି ସେଥିପାଇଁ ଗୋଟେ ପ୍ରତିକାର କରନ୍ତୁ ରାଇଟ୍ ହ୍ୟାଣ୍ଡ୍ର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ଯାହା ବି ବିଜନେସ୍ କରୁଛନ୍ତି ବହୁତ ଭଲ ଡିସିସନ୍ ନେଇଛନ୍ତି ବିଜନେସ୍ରେ ଏଷ୍ଟାବ୍ଲିସ୍ମେଣ୍ଟ ଆପଣ ପାଇପାରିବେ ଆଗକୁ ବହୁତ ଭଲ ସମୟ ଆପଣଙ୍କୁ ଆସୁଛି ରାଇଟ୍ ହ୍ୟାଣ୍ଡ୍ର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଆପଣଙ୍କର ଫ୍ୟୁଚର୍ ପାଇଁ ଆପଣଙ୍କର କ୍ୟାରିୟର୍ ପାଇଁ ବହୁତ ଭଲ ରହିବ ବ୍ଲାକ୍ କଲର୍ ଏବଂ ରେଡ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ଶନିଙ୍କ ବିଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ ଓଁ ଖାଂ ଖିଂ ଖୁଂ ସହ ଶନିଶ୍ୱରାୟ ନମଃ ପ୍ରତ୍ୟେକ ଦିନ ଜପ କରନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ ଆପଣଙ୍କର ବହୁତ ଭଲ କ୍ୟାରିୟର୍ ଅଛି ଯାହା ବି ବିଜନେସ୍ କରୁଛନ୍ତି ପ୍ରପର୍ ଏଷ୍ଟାବ୍ଲିସ୍ମେଣ୍ଟ ପାଇପାରିବେ ଫ୍ୟୁଚର୍ରେ ଆଉ ଜଣେ କଲର୍ ଜଡ଼ିଛନ୍ତି ମାହାଙ୍ଗାରୁ ତାଙ୍କ ସହିତ କଥା ହେବା ହ୍ୟାଲୋ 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 ଆଜ୍ଞା କୁହନ୍ତୁ କା ବିଷୟ ଜାଣିବେ ସାର୍ ମୁଁ ମୋ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ ତାରିଖ 1998 ହ୍ୟାଲୋ 1998 ଡିସେମ୍ବର 28 ତାରିଖ 28 ଡିସେମ୍ବର 1998 ଆଜ୍ଞା ସମୟ କୁହନ୍ତୁ ଆଜ୍ଞା ଜନ୍ମ ସମୟ କୁହନ୍ତୁ ଦିନ ନା ରାତି ଜନ୍ମସ୍ଥାନ କୁହନ୍ତୁ କଣ ଜାଣିବାକୁ ଚାହୁଁଛନ୍ତି କଣ ପଢିଛନ୍ତି ଆପଣ ଠିକ ଅଛି ଆପଣଙ୍କର ଦେଖିବା ଆପଣଙ୍କ ଲଗ୍ନ ସିଂହ ଲଗ୍ନ ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରସ୍କୋପରେ ଫିଫ୍ଥ ହାଉସ୍ର ପୋଜିସନ୍ ନେଉଛି ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ନେଉଛି ନେଗେଟିଭ୍ କଞ୍ଜକ୍ସନ୍ ଶନି ଚନ୍ଦ୍ରର ମଧ୍ୟ କଞ୍ଜକ୍ସନ୍ ନେଉଛି ବିଷ ଯୋଗ କ୍ରିଏଟ୍ କରୁଛି ଆପଣଙ୍କ ଜାତକରେ ମେଷ ରାଶି ରହୁଛି ଅଶ୍ୱିନ ନକ୍ଷତ୍ର ମେଷ ରାଶି 1/1 ଶନି ଚନ୍ଦ୍ର ଯୋଗ ରହୁଛି କିଛି ନା କିଛି ଲେଟ୍ ଡ୍ୟୁରେସନ୍ ରହୁଛି ଅଧିକା ଚିନ୍ତା କରୁଛନ୍ତି ଅଧିକା ହରିନେସ୍ ରହୁଛି କିଛି ନା କିଛି ଭୁଲ୍ ଡିସିସନ୍ ଆପଣ ନେଉଛନ୍ତି ପ୍ରତ୍ୟେକ ସମୟରେ କିଛି ନା କିଛି ଭୁଲ୍ ଡିସିସନ୍ ରହୁଛି କ୍ୟାରିୟର୍କୁ ନେଇକି ପ୍ରତ୍ୟେକ ସମୟରେ ଆପଣଙ୍କ କ୍ୟାରିୟର୍ରେ କିଛି ନା କିଛି ଭୁଲ୍ ଡିସିସନ୍ ରହୁଛି ପଢ଼ାପଢ଼ି ମଧ୍ୟ ଫ୍ରକ୍ଚେକ୍ ରହୁଛି କନ୍ସେଣ୍ଟ୍ରେସନ୍ ଲେବୁଲ୍ ଲେକ୍ ରହୁଛି ବର୍ତ୍ତମାନ ସମୟ ସୂର୍ଯ୍ୟରେ ରାହୁ ଚାଲିଛି ନେଗେଟିଭ୍ ସମୟ ଯାହା ବି ଆଗକୁ ଭଲ ସମୟ ଆସୁଛି 2021 ଜୁଲାଇ ପରେ ପରେ 24 ଜୁଲାଇ 2021 ପରେ ପରେ ବହୁତ ଭଲ ସମୟ ଆସୁଛି କ୍ୟାରିୟର୍ରେ ବହୁତ ଭଲ ରହିବ ଏଜୁକେସନ୍ ଯାହା ବି ଚାଲୁଛି କଣ୍ଟିନ୍ୟୁ କରନ୍ତୁ ଆଗକୁ ବହୁତ ଭଲ ଆପଣଙ୍କୁ କ୍ୟାରିୟର୍ ରହିବ ବିଶେଷ କରି ଦେଖନ୍ତୁ ବ୍ୟାଙ୍କିଂ ସର୍ଭିସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ ବ୍ୟାଙ୍କିଂ ସର୍ଭିସ୍ ପାଇଁ ଆପଣ ଫୋକସ୍ କରନ୍ତୁ ପଢ଼ିପାରିବେ ଜବ୍ ମଧ୍ୟ ଆପଣଙ୍କୁ ଅଛି କାହିଁକିନା ଆପଣଙ୍କୁ ଜବ୍ ହାଉସ୍ର ଲର୍ଡ଼ ଶୁକ୍ର ଜାତକରେ ଫିଫ୍ଥ ହାଉସ୍ରେ ପୋଜିସନ୍ ନେଉଛି ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ନେଉଛି ବହୁତ ଭଲ ଜବ୍ ଆପଣ କରିପାରିବେ 2023 ମାର୍ଚ୍ଚ ପରେ ପରେ ବହୁତ ଭଲ ଜବ୍ ଆପଣଙ୍କୁ ମିଳିପାରିବ 20 ମାର୍ଚ୍ଚ 2023 ପରେ ପରେ ବହୁତ ଭଲ ଆପଣଙ୍କୁ ଜବ୍ ମିଳିବ ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡ୍ର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ କାହିଁକିନା ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟରେ ଆପଣଙ୍କୁ ବଢ଼ିଯାଉଛି କିଛି ନା କିଛି ଭୁଲ୍ ଡିସିସନ୍ ନେଉଛନ୍ତି ହରିନେସ୍ ରହୁଛି ସେଥିପାଇଁ ଆପଣ ରାଇଟ୍ ହ୍ୟାଣ୍ଡ୍ର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ଏବଂ ରେଡ୍ କଲର୍କୁ ଏଭଏଡ଼୍ କରନ୍ତୁ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମଗତରେ ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର ଯାହା ବି ଚାହୁଁଛନ୍ତି ରିକ୍ୱାରମେଣ୍ଟ ଲାଇଫ୍ରେ ପାଇପାରିବେ ଆପଣ ତ ଦର୍ଶକ ବନ୍ଧୁ ଯେମିତିକି ଆମେ ଆଲୋଚନା କରୁଛନ୍ତି ଆପଣଙ୍କ କ୍ୟାରିୟର୍କୁ ନେଇକି ଜବ୍କୁ ନେଇକି ଦେଖନ୍ତୁ ଆପଣଙ୍କ ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍ ରହିବ ଆପଣଙ୍କର ଜବ୍ ପାଇଁ ଆପଣଙ୍କର କ୍ୟାରିୟର୍ ପାଇଁ ଯଦି ମୁନ୍ ଆପଣଙ୍କ ଷ୍ଟ୍ରଙ୍ଗ୍ ଅଛି କନ୍ସେଣ୍ଟ୍ରେସନ୍ ବହୁତ ଭଲ ରହିବ ଯାହା ବି କନ୍ସେଣ୍ଟ୍ରେଟ୍ କରିବାକୁ ଚାହୁଁଛନ୍ତି ଏଜୁକେସନ୍ ପାଇଁ ଆପଣଙ୍କ କ୍ୟାରିୟର୍ ପାଇଁ ଆପଣଙ୍କୁ ରାଇଟ୍ ଡିରେକ୍ସନ୍ ଆପଣ ଯାଇପାରିବେ କାହିଁକିନା ମୁନ୍ ଆପଣଙ୍କ ମାନସିକ ସ୍ଥିତିକୁ ଜଷ୍ଟିଫାଏ କରେ ମନ ଯଦି ସ୍ଥିର ଅଛି ତାହେଲେ ଯାହା ବି ଡିସିସନ୍ ନେଉଛନ୍ତି ଲାଇଫ୍ରେ ବହୁତ ଷ୍ଟ୍ରଙ୍ଗ୍ ରହିବ ଯଦି ମନ ଆପଣଙ୍କର ଅସ୍ଥିର ଅଛି ଯଦି ଆପଣ ଶୁକ୍ଳ ପକ୍ଷରେ ଜନ୍ମ ହୋଇଛନ୍ତି ତାହେଲେ ଯାହା ବି ଡିସିସନ୍ ନେଉଛନ୍ତି ଆପଣଙ୍କର ଗ୍ରୋଥ୍ ରହିବ କୃଷ୍ଣ ପକ୍ଷରେ ଯଦି ଆପଣ ଜନ୍ମ ହେଉଛନ୍ତି କିଛି ନା କିଛି ମାନସିକ ଅସ୍ଥିରତା ରହୁଛି ବିଶେଷ କରି ଦେଖନ୍ତୁ ଯଦି ଆପଣ ମୁଭେବୁଲ୍ ସାଇନ୍ରେ ଜନ୍ମ ହୋଇଛନ୍ତି ମେଷ ରାଶି କର୍କଟ ରାଶି ତୁଳା ରାଶି ମକର ରାଶିର ସିଗ୍ନିଫିକାନ୍ସରେ ଅଧିକା ମାନସିକ ଅସ୍ଥିରତା ରହିବ ଯଦି ଆପଣଙ୍କର ଅମାବାସ୍ୟା ପାଖାପାଖି ଆପଣ ଜନ୍ମ ହୋଇଛନ୍ତି ତାହେଲେ ଯାହା ବି ଡିସିସନ୍ ନେଉଛନ୍ତି ଯାହା ବି କନ୍ସେଣ୍ଟ୍ରେସନ୍ କରୁଛନ୍ତି ବହୁତ ଫ୍ରକ୍ଚେକ୍ଟ ରହିବ କିଛି ନା କିଛି ଡିସିସନ୍ ପ୍ରତ୍ୟେକ ସମୟରେ ଚେଞ୍ଜ କରିବାକୁ ଆପଣ ଚେଷ୍ଟା କରିବେ ଯେଉଁଟାକି ନେଗେଟିଭ୍ ରହିବ ବିଶେଷ କରି ଦେଖନ୍ତୁ ଇନିସିଆଲି ଆପଣଙ୍କ ଜାତକରେ ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି ଫାର୍ଷ୍ଟ ଷ୍ଟେପ୍ ଆପଣ ନିଅନ୍ତୁ ଆପଣଙ୍କର ଜବ୍ ପାଇଁ ଆପଣଙ୍କର କ୍ୟାରିୟର୍ ପାଇଁ ପଜିଟିଭ୍ ରହିବ ଯଦି ମୁନ୍ ଷ୍ଟ୍ରଙ୍ଗ୍ ଅଛି ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି ମାନସିକ ସ୍ତରରେ ବହୁତ ଷ୍ଟ୍ରଙ୍ଗ୍ ହୋଇପାରିବେ ଯାହା ବି ଡିସିସନ୍ ନେଉଛନ୍ତି
ପଜିଟିଭ୍ ରହିବ, ଆପଣଙ୍କର କ୍ୟାରିୟର୍ ମଧ୍ୟ ବହୁତ ଭଲ ରହିବ। ଏସବୁ ଜିନିଷକୁ ବହୁତ ଭଲ ଭାବରେ ଦେଖିବା ଦରକାର ଆପଣଙ୍କର କ୍ୟାରିୟର୍ ପାଇଁ, ଯେମିତିକି ଆପଣଙ୍କର 10th ହାଉସ୍ ଲଗ୍ନ ମୁନ୍ ଯଦି ଷ୍ଟ୍ରଙ୍ଗ୍ ଅଛି ଫ୍ୟୁଚର୍ ବହୁତ ଭଲ ଯିବ। ଦଶା ମଧ୍ୟ ଯଦି ଚାଲୁଛି ଫେଭରେବଲ୍ ଦଶା ଆପଣଙ୍କୁ ମିଳୁଛି ବର୍ତ୍ତମାନ ସମୟରେ, ଏବଂ ଫ୍ୟୁଚର୍କୁ ବହୁତ ଭଲ ଦଶା ଆପଣଙ୍କୁ ଆସୁଛି 10th ହାଉସ୍ ରିଲେଟେଡ଼, ତାହେଲେ ବହୁତ ଭଲ ଆପଣ ଜବ୍ ମିଳିବ, ଜବ୍ କ୍ୟାରିୟର୍ରେ ମଧ୍ୟ ଏଷ୍ଟାବ୍ଲିଶମେଣ୍ଟ ଆପଣ ପାଇପାରିବେ। ଏସବୁ ଜିନିଷ ଉପରେ ଆଲୋଚନା କରିବା ଆସନ୍ତାକାଲି। ଜବ୍ ପାଇଁ କ'ଣ କ'ଣ ଯୋଗକୁ ବିଶେଷ କରି ଫୋକସ୍ କରିବା ଦରକାର, କ'ଣ କ'ଣ ପ୍ରିକସନ୍ ବିଶେଷ କରି ନେବା ଦରକାର ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।